ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ପୁରା ବିନ୍ଦାସ ଅଛି। ଦେଖନ୍ତୁ, ଆଜି ଶନିବାର। ମୁଁ ମୋ ପତିଦେବଙ୍କୁ ପଚାରିଲି ଆଜି କ'ଣ ରୋଷେଇ କରିବି। ସେ କହିଲେ ଆଜି ଟିକେ ମସଲା ଖେଚୁଡ଼ି କରିଦେ। ତ ମସଲା ଖେଚୁଡ଼ି ପାଇଁକା ମୁଁ ଡାଲି ନେଇଛି। ଡାଲି ଦେଖନ୍ତୁ, ହରଡ଼ ଡାଲି, ମୁଗ ଡାଲି, ମସୁର ଡାଲି। ମୁଗ ଡାଲିକି ଟିକେ ଭାଜିଦେଲି। ଭାଜି ଦେଇକି ଡାଲିକି ଟିକେ ବତୁରେଇ ଦେଇଥିଲି। ଡାଲି ଏବେ ହେଇଗଲାଣି। ଆଉ ଏପଟେ ଦେଖନ୍ତୁ, ସବୁ ପରିବା କାଟି ଦେଇଛି। ପରିବା, ସବୁ ପ୍ରକାର ପରିବା ମିକ୍ସ କରିବାକୁ ମୋତେ ଭଲ ଲାଗେ। ତ ପରିବା ମୁଁ କ'ଣ କ'ଣ କାଟିଛି? ବାଇଗଣ, କଦଳୀ, ଫୁଲକୋବି, ଗାଜର, ଆଳୁ, ବିନ୍ସ, ଏ ସବୁ ପ୍ରକାର ପରିବାକୁ କାଟି ଦେଇଛି। କାଟିକି ତାକୁ ଟିକେ ହଳଦୀ ପାଣିରେ ପକାଇ ଦେଇଥିଲି। ଆଉ ଏପଟେ ଗ୍ରୀନ୍ ମଟରକୁ ଛଡ଼େଇକି ଟିକେ ପାଣିରେ ପକାଇ ଦେଇଛି। ଆଉ ଏପଟେ ଟମାଟୋକୁ ଛୋଟ ଛୋଟ କାଟି ଦେଇଛି ଆଉ ପିଆଜକୁ କାଟି ଦେଇଛି। ଆଉ ଏପଟେ ଦେଖନ୍ତୁ, ମୁଁ ମୋର ମସଲାକୁ ରେଡ଼ି କରିଛି। ମସଲାରେ ଅଦା, ରସୁଣ, କଞ୍ଚାଲଙ୍କା ଆଉ ଜିରା ଟିକେ ପକାଇକିରି ତାକୁ ଛେଚିକି ରଖିଛି। ଦେଖନ୍ତୁ, ଏପଟେ କଡ଼େଇ ବସେଇଦେଲି। କଡ଼େଇ ମୋର ତାତିଗଲାଣି। ତା ଦେହରେ ତେଲ ଟିକେ ପକାଇଦେଲି। ଜିରା, ଶୁଖିଲା ଲଙ୍କା ପକାଇ ଦେଇଛି। ଏପଟେ ଦେଖନ୍ତୁ, ସବୁ ଜିନିଷ ମୁଁ ରେଡ଼ି କରିକି ପୁରା ରଖିଦେଇଛି। ଏପଟେ ଟିକେ ପିଆଜଟା ଫ୍ରାଏ ହେଇଗଲେ ମୁଁ ଏପଟେ ସବୁ ପକାଇବା ଷ୍ଟାର୍ଟ କରିବି। ଦେଖନ୍ତୁ, ମୁଁ ମସଲା ଗୁଣ୍ଡ ସବୁ କ'ଣ କ'ଣ ନେଇଛି। ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଲାଲ ହେବାକୁ ଲାଲ ମିର୍ଚି ଟିକେ ନେଇଛି। ଦେଖନ୍ତୁ, ଏବେ ତ ମସଲା ଟିକେ ଟିକେ ହେଇ ଆସିଲାଣି। ଏବେ ମୁଁ ପରିବାଟାକୁ ପକାଇବି। ଏପଟେ ଦେଖନ୍ତୁ, ମୁଁ ଚାଉଳକୁ ହେଲା ଟିକେ ବତୁରେଇ ଦେଇଛି ଜଲ୍ଦି ହେବା ପାଇଁକା। ଚାଉଳ ଟିକେ ବତୁରି ଗଲେ ଆମେ ଚାଉଳକୁ ପକାଇବା। ଦେଖନ୍ତୁ, ସବୁ ପରିବା ପକାଇଦେଲି। ଏବେ ମସଲାରେ ପରିବା ଗୁଡ଼ାକ ଗୋଳେଇ ଦେଉଛି ମୁଁ। ଦେଖନ୍ତୁ, ପରିବା ଟିକେ ହେଇ ଆସିଲାଣି। ତାପରେ ମୁଁ ମଟର ଆଉ ଟମାଟୋ ତାପରେ ପକାଇଦେଲି। ତାକୁ ଏବେ ଗୋଳେଇବି। ଦେଖନ୍ତୁ, ସବୁ ଏବେ ମିଶାଇକି ଗୋଳେଇ ଦେଲି। ହଁ, ମନେ ରଖନ୍ତୁ, ଯେତେବେଳେ ଖେଚୁଡ଼ି କରିବେ, ଖେଚୁଡ଼ି କଲାବେଳେ ଡାଲିର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ, ଚାଉଳ କ୍ୱାଣ୍ଟିଟି ଟିକେ କମ୍ ରଖିବେ ଆଉ ଡାଲିର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ଏପଟେ ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ ବସେଇଦେଲି। ବସେଇ ଦେଇକି ତେଲ ଗୋଟେ ଚାମଚ ପକାଇ ଦେଇଛି। ଦେଖନ୍ତୁ, ମୁଁ ଚାଉଳ ଆଉ ଡାଲିକି ପକାଇଦେଲି। ଏଥିରେ ଟିକେ ହଳଦୀ, ଲୁଣ ପକାଇଦେଲି। ଆଉ ଯେତେବେଳେ ଆପଣ ଚାଉଳ ଡାଲିକି ଧୋଇବେ ଭଲସେ, ସେତେବେଳେ ପାଣିକୁ ପୁରା ନିଗାଡ଼ି ଦେବେ। ପାଣି ଅଂଶଟା ଯେମିତି ଟିକେ ରହିବନି। ଆଉ ଲୁଣ ଆପଣଙ୍କ ସ୍ୱାଦ ଅନୁଯାୟୀ ପକାଇବେ। ଏପଟେ ଦେଖନ୍ତୁ, ଟିକେ ଚାଉଳ ଡାଲି ହେଲା ପରେ ମୁଁ ହେଲା ଯେଉଁ ପରିବାଟା ଆମେ ଫ୍ରାଏ କରିକି ରଖିଥିଲେ, ସେ ପରିବାକୁ ସବୁତକ ପକାଇଦେଲି। ପରିବା ପକାଇକି ଏବେ ଟିକେ ତାକୁ ଟିକେ ଗୋଳଉଛି। ଦେଖନ୍ତୁ, ଚାଉଳ, ପରିବାପତ୍ର, ଡାଲି ସବୁ ଫ୍ରାଏ ଟିକେ ହେଇଗଲା ପରେ ଆମେ ହେଲା ପାଣି ଦେବା। ପାଣି ଆଟଲିଷ୍ଟ 2 ଗ୍ଲାସ୍, ଅଢ଼େଇ ଗ୍ଲାସ୍ ପାଖାପାଖି ଆପଣ ପାଣି ଦେବେ। ଯେହେତୁ ଆମେ ପ୍ରେସରରେ ସିଟି ମାରିବା, ପାଣି ଟିକେ ଅଧିକ ଦେଲେ ଭଲ। ଏବେ ମୁଁ ଏଇଟାକୁ ସିଟି ମାରି ଦେଉଛି। ମୁଁ ଏବେ ଆକୁ ଢାଙ୍କୁଣି ଦେଲି, ସିଟି ମାରିବାକୁ ରେଡ଼ି କରିଦେଲି। ଆଉ ଶୁଣନ୍ତୁ, ଗ୍ୟାସ୍ଟା ହାଇରେ ଦେବେନି, ଗ୍ୟାସ୍ଟା ମିଡ଼ିୟମରେ ଦେବେ, ଯେମିତିକି ପୋଡ଼ିବନି।